କରୋନାକୁ ନେଇ ଖୁସି ଖବର। ସଫଳତା ପଥେ ଭାରତର ଭ୍ୟାକ୍ସିନ ପରୀକ୍ଷଣ ଆରମ୍ଭ ହେବ। କରୋନା ଟିକା ପାଇଁ ତୃତୀୟ ମାନବ ପରୀକ୍ଷଣ। ଦେଶର ପାଞ୍ଚଟି ସ୍ଥାନରେ କରାଯିବ ପରୀକ୍ଷା। ପରୀକ୍ଷା ସଫଳ ହେଲେ ଶୀଘ୍ର ଉପଲବ୍ଧ ହେବ ଟିକା। କରୋନା ମୁକାବିଲା ପାଇଁ ଦେଶରେ ଜୋରସୋରରେ ଚାଲିଛି ଭ୍ୟାକ୍ସିନ ପରୀକ୍ଷଣ। ଦେଶରେ ଅକ୍ସଫୋର୍ଡ ୟୁନିଭର୍ସିଟି, ଜିଡସ୍ କ୍ୟାଡିଲା କମ୍ପାନୀ ଏବଂ ଭାରତ ବାୟୋଟେକ୍ ଭ୍ୟାକ୍ସିନର ପରୀକ୍ଷା ହେବ। ଦେଶର ପାଞ୍ଚଟି ସ୍ଥାନରେ କରୋନା ଟିକା ପାଇଁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ହେବ। ଯଦି ପରୀକ୍ଷା ସଫଳ ହୁଏ ତେବେ ଭାରତରେ କରୋନା ଟିକା ଶୀଘ୍ର ପ୍ରଚଳିତ ହେବ। ତେବେ କୁହାଯାଉଛି ଯେ ଏହି ତୃତୀୟ ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟିକାକରଣର ପ୍ରଭାବ କିଭଳି ରହୁଛି ତାହା ଏହି ପର୍ଯ୍ୟାୟରେ ଜଣାପଡ଼ିଯିବ। ପରୀକ୍ଷା ସମାପ୍ତ ହେବା ପରେ ଏହାର ଚୂଡ଼ାନ୍ତ ଅନୁମୋଦନ ଦିଆଯିବା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇପାରେ। ଏଭଳି ପରିସ୍ଥିତିରେ ଉତ୍ପାଦନ ଆରମ୍ଭ ହେବା ମାତ୍ରେ ଭାରତ ଆବଶ୍ୟକତା ଅନୁଯାୟୀ ଟିକା ପାଇବାକୁ ସକ୍ଷମ ହେବ। ସେପଟେ ଟିକାକରଣର ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି। ଏହି ମାସରେ ରିସର୍ଚ୍ଚ ଜର୍ନାଲରେ ଫଳାଫଳ ମଧ୍ୟ ପ୍ରକାଶ ପାଇଥିଲା। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ପରୀକ୍ଷା ବହୁତ ଭଲ ଫଳାଫଳ ଦେଖାଇଥିଲା। ପ୍ରଥମ ପର୍ଯ୍ୟାୟରେ କେବଳ ଅଳ୍ପ ଲୋକଙ୍କୁ ଏହି ଟିକା ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 100ରୁ ଅଧିକ ଲୋକ ସାମିଲ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ ହଜାର ହଜାର ଲୋକଙ୍କୁ ଟିକାକରଣ କରାଯିବ। ତେବେ ଏହା ଟିକା ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ବୋଲି ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଡନ୍ ଷ୍ଟଡି।